ମାରୁଛୁ ରକ୍ତ ଦେଇ ତତେ ଯିଏ ମଣିଷ କରିଛି ସିଏ ହେଉଛି ତୋ ବାପା ଆଉ ମା ଦିନରେ ଯିଏ ଉଇ ଆସେ ସେ ହେଉଛି ସୂର୍ଯ୍ୟ ସନ୍ଧ୍ୟାରେ ଯିଏ ଅସ୍ତ ଯାଏ ସେ ହେଉଛି ଚନ୍ଦ୍ର ଆଉ ତୁ ଦେଖିପାରୁଛୁ ପାପି ଇଏ ହେଉଛି ତୋର ଭଉଣୀ ବୋଲି ଜାଣିପାରିଲୁନି ବାପା ମତେ ବିଶ୍ୱାସ କର ବାପା ମୁଁ ଏ ପାପ କରିନି ବାପା ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷର ପାଦକୁ ପାଣି ଛୁଇଁନି ଏକଥା କିଏ ବିଶ୍ୱାସ କରିବ ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ ଯେତେବେଳେ ଆମର ବିଶ୍ୱାସର ବନ୍ଧଟାକୁ ଭାଙ୍ଗିଦେଲୁ ଦେହରୁ ସାମାନ୍ୟ ଧୂଳି ଧାଡ଼ି ସେ ବନ୍ଧକୁ ବାନ୍ଧିବାକୁ ଚେଷ୍ଟା କରୁଛୁ ସେ ବନ୍ଧକୁ ବାନ୍ଧିବାକୁ ତୁ ଚେଷ୍ଟା କରୁଛୁ ଆରେ ବିଶ୍ୱାସ କେମିତି ଏତେ ନିଷ୍ଠୁର ହୋଇପାରିଲୁ ତ ଭଉଣୀ ଆଲୋ ଏ କାଜ ଆଲୋ ଉଠୁ ଆଲୋ କଥା କହ ଆଲୋ ଦେଖେ ତୋ ପାଇଁ ମୁଁ ଚୁମୁକି ଦିଆ ଡ୍ରେସ୍ ଜୋତା ଟିକିଲି ସବୁ ନେଇକି ଆସିଛି ହେଲେ ସବୁ କଣ ହବ ଲୋ କାଜ ଏସବୁ କଣ ହବ ମୁଁ ତମ ରାଜ ରଖୁଛି ଉଠ କାଜଲ କଥା କୁହ ଦେଖନ୍ତୁ ମୁଁ ଆପଣମାନଙ୍କୁ ହାତ ଯୋଡୁଛି ପ୍ରଥମେ ଶବ ସଂସ୍କାର ବ୍ୟବସ୍ଥା କରନ୍ତୁ ପୋଷ୍ଟ ରିଟର୍ନ ରିପୋର୍ଟ ଆସିଲେ ସବୁ ଜଣା ପଡ଼ିଯିବ ତାହେଲେ ଠିକ ଅଛି ଏବେ ମୁଁ ଆସୁଛି ମୁଁ ଏଠି କାହା କଥା ଶୁଣିବିନି କାହା କଥାକୁ ବିଶ୍ୱାସ କରିବିନି ମୁଁ ନିଜେ ମୋ ମୂଳକୁ ମାରିଥିବା ଲୋକକୁ ନିଶ୍ଚୟ ଖୋଜିବି ନିଶ୍ଚୟ ଖୋଜିବି এইটাকে নেই জানতো পাও এইটাকে এমনি সফা লাগান্তু যেমনি সে ফাঁসি হয়ে যাও ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ତାହାଠୁ ବେଶୀ ଅଭଦ୍ର ମାନେ ଫାଶୀ ହେବ ନିଶ୍ଚୟ ମନେ ଥିବ ଆରେ ବାପା ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା ମିଛଟାରେ ବାହୁରି ଖାଇ ଲୋକମାନଙ୍କୁ ଡାକେ ବାଘ ଗାଈ ଗଲା ଓ ବାଘ ଲୋକମାନେ ସବୁ ଦୌଡ଼ି ଆସନ୍ତି କିନ୍ତୁ ରାଧୁଆଟା ଗଛ ଡାଳରେ ବସି ତାକୁ ଉପବାସ କରେ ଠିକ ରାଧୁଆ ପରି ମୁଁ ଆଜି ବାଘ ଆମୂଳରେ ପଡ଼ିଲି ମୁଁ ଯାଉଛି ବାପା ତମ ଆନନ୍ଦକୁ ବୁଝାଇ ଯାଉଛି ଦେଖିବ ପୁଣ୍ୟ ଫଳ ପୁଣି ତମ ପାଖକୁ ଫେରେଇ ଆଣିବ କାହିଁକି ଜାଣିଛ ବାପା ସତ୍ୟର ସ୍ୱରକୁ ମିଛର ବାଟର କେବେ ଭାଙ୍ଗି ପାରେ ନା ମୋ ଜୀବନରେ କେବଳ କାଲି ନୁହଁ କାହିଁକି ନା ପରା ଜନ୍ମ ନେଇଛି କାନ୍ଦିବା ପାଇଁ
जीवन